ନା ନାଇଁ ନାଇଁ ଶୁଣନ୍ତୁ, ଇଏ ଇଏ ଛୋଟ ପିଲା ଆପଣ ଦେଖୁଛନ୍ତି ସିନା, ଛୋଟ ସାପର ବିଷ ବେଶୀ ସମସ୍ତେ ଜାଣିଛନ୍ତି, ତେଣୁ ଇଏ ଯେଉଁ ପ୍ରକାର ସାପ ୟାର ବିଷଟା ଡେଫିନେଟଲି ଅଧିକା, ଜଣା ନ ପଡ଼ିପାରେ ହଠାତ୍ କିନା ଜଣା ନ ପଡ଼ିପାରେ, କିନ୍ତୁ ଚୋଟ ମାରିଲା ପରେ ଯେତେବେଳେ ରାତିରେ ଶୋଇଥିବେ ସେହି ଅବସ୍ଥାରେ ପ୍ରାଣ ଛାଡ଼ିଯିବ, ତେଣୁ ଇଏ ହେଉଛି ଭୟଙ୍କର ବିଷଧାରୀ ବ୍ୟକ୍ତିତ୍ୱ। ଆଉ ଭଲ ପାଇବାରେ ବଞ୍ଚିଛନ୍ତି, ସେ ବିଷଟି ଭଲ ପାଇବାର ବିଷ, ଇଏ ହଳାହଳ ବିଷ ନୁହେଁ ଯାହା ମଣିଷକୁ ମାରିଦେବ। ତୁ ଆଜି ସେ ଜନ୍ମ ହୋଇଛି, ତେଣୁକରି ଗୋଟେ ଛୋଟ ପିଲା, ତେଣୁ ଆମେ ବଡ଼ମାନଙ୍କ ହିସାବରେ ତା ମୁଣ୍ଡ ଉପରେ ଆଶୀର୍ବାଦର ହାତ ଥୋଇ ତାକୁ ଆମେ କହୁଛୁ ଯେ ଯେତିକି ଚୁଟି ଅଛି ସେତିକି ଚୁଟି ପୁଣି ରହୁ, ଏବଂ ଆପଣମାନେ ଦେଖୁଥିବେ ତାର ରଙ୍ଗରେ କୌଣସି ପ୍ରଭେଦ ଆସି ନାହିଁ ଏପର୍ଯ୍ୟନ୍ତ, ଆମମାନଙ୍କ ଧଳା ହେଲାଣି କିନ୍ତୁ ତାର ହେଉନାହିଁ ଧଳା, ତେଣୁ ଜଗନ୍ନାଥ କରନ୍ତୁ ସେ ଅନ୍ୟ କୌଣସି ବାହ୍ୟ ରଙ୍ଗର ପ୍ରଭାବରେ ହେଉ ବା ନିଜସ୍ୱ ହୃଦୟରୁ ବାହାରୁଥିବା ରଙ୍ଗ ହେଉ, ଇଏ ରଙ୍ଗ ଏମିତି ଥାଉ, ଚିକ୍ ଚିକ୍ କରୁଥାଉ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆହୁରି ସିନେମା ସେ ପ୍ରଡ୍ୟୁସ୍ କରିବାର ଗୋଟେ କଥା ଏବେ ଆଲୋଚନା କରାଯାଉଛି, ତେଣୁ ଖୁବ୍ ଶୀଘ୍ର ତାଙ୍କରି ବ୍ରଜରାଜ ମୁଭିଜ୍ ଯେଉଁ ବ୍ୟାନର ଥିଲା, ଓଡ଼ିଶାର ନମ୍ବର ୱାନ୍ ବ୍ୟାନର ଥିଲା, ପୁଣି ଥରେ ସିଏ କଥା ସବୁ ଲେଉଟାଣି ହଉ, ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟରେ ଏମାନଙ୍କ ଲେଉଟାଣିର ଆବଶ୍ୟକତା ଅଛି ପୁରୁଣା ପ୍ରଯୋଜକମାନଙ୍କ। ଅଲିଉଡ଼ର ବାଘ ମାନେ ଅଲିଉଡ଼ର ଟାଇଗର ଆମେ ଯାହାକୁ ସବୁବେଳେ କହୁ, ସଞ୍ଜୟ ନାୟକ ଟୁଟୁ ନାୟକର ଆଜି ଜନ୍ମଦିନ, ଜନ୍ମଦିନ ଅବସରରେ ବନ୍ଧୁଗଣ ସବୁ ଆସିଥିଲେ ଆମ ସହିତ, ଏବେ କୁନା ତ୍ରିପାଠୀ ସାର୍ ଅଛନ୍ତି, ଆମର ଟୁଟୁ ଭାଇ ମାନେ ଆମର ସୁଇଟ୍ 16 ଯାହା ଏବେ ହେଇଛନ୍ତି ଜନ୍ମଦିନ ଯାହାଙ୍କର ସିଏ ଅଛନ୍ତି, ଆମର ପ୍ରୀତମ ଭାଇ ଅଛନ୍ତି, କ'ଣ କହିବେ ଫାର୍ଷ୍ଟ ଜନ୍ମଦିନରେ ବାଘ ଯେମିତି ପୁରା କେକ୍ରେ ଲେଖା ହେଇଥିଲା ବାଘ ବୋଲି କ'ଣ କହିବେ? ଦେଖନ୍ତୁ, ଆମେ ତ ଶୁଭେଚ୍ଛା ଜଣାଇକି ଆସିଲୁ ଗୋଟେ ସାଙ୍ଗର ଜନ୍ମଦିନ, ନିଶ୍ଚିତ ଭାବରେ ସାଙ୍ଗମାନେ ଆସିକି ପହଞ୍ଚିବେ। ଇଏ ସମ୍ପର୍କ ସିନେମା ସମ୍ପର୍କ ନୁହେଁ ଆଜ୍ଞା, ଇଏ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କ, ଘରୋଇ ସମ୍ପର୍କ, ତେଣୁ ଇଏ କଟକ ଭାଇଚାରାର ସହର, ତେଣୁ ଆମେ କଟକ ସମ୍ପର୍କରେ ସବୁ ଯୋଡ଼େଇକିରି ଅଛୁ, ତେଣୁ ଆଜି ଭାଇର ଜନ୍ମଦିନ ଛିଡ଼ା ହେବା ନିହାତି ଆବଶ୍ୟକତା ଅଛି, ଆମେ ଆଜି ଆସିଛୁ ତା ପାଖରେ ଛିଡ଼ା ହେଇଛୁ, ଏବଂ ଆମେ ସମସ୍ତେ ମିଶିକି ଯେହେତୁ ଆଜି ସେ ଜନ୍ମ ହୋଇଛି, ତେଣୁକରି ଗୋଟେ ଛୋଟ ପିଲା, ତେଣୁ ଆମେ ବଡ଼ମାନଙ୍କ ହିସାବରେ ତା ମୁଣ୍ଡ ଉପରେ ଆଶୀର୍ବାଦର ହାତ ଥୋଇ ତାକୁ ଆମେ କହୁଛୁ ଯେ ଯେତିକି ଚୁଟି ଅଛି ସେତିକି ଚୁଟି ପୁଣି ରହୁ, ଏବଂ ଆପଣମାନେ ଦେଖୁଥିବେ ତାର ରଙ୍ଗରେ କୌଣସି ପ୍ରଭେଦ ଆସି ନାହିଁ ଏପର୍ଯ୍ୟନ୍ତ, ଆମମାନଙ୍କ ଧଳା ହେଲାଣି କିନ୍ତୁ ତାର ହେଉନାହିଁ ଧଳା, ତେଣୁ ଜଗନ୍ନାଥ କରନ୍ତୁ ସେ ଅନ୍ୟ କୌଣସି ବାହ୍ୟ ରଙ୍ଗର ପ୍ରଭାବରେ ହେଉ ବା ନିଜସ୍ୱ ହୃଦୟରୁ ବାହାରୁଥିବା ରଙ୍ଗ ହେଉ, ଇଏ ରଙ୍ଗ ଏମିତି ଥାଉ, ଚିକ୍ ଚିକ୍ କରୁଥାଉ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆହୁରି ସିନେମା ସେ ପ୍ରଡ୍ୟୁସ୍ କରିବାର ଗୋଟେ କଥା ଏବେ ଆଲୋଚନା କରାଯାଉଛି, ତେଣୁ ଖୁବ୍ ଶୀଘ୍ର ତାଙ୍କରି ବ୍ରଜରାଜ ମୁଭିଜ୍ ଯେଉଁ ବ୍ୟାନର ଥିଲା, ଓଡ଼ିଶାର ନମ୍ବର ୱାନ୍ ବ୍ୟାନର ଥିଲା, ପୁଣି ଥରେ ସିଏ କଥା ସବୁ ଲେଉଟାଣି ହେଉ, ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟରେ ଏମାନଙ୍କ ଲେଉଟାଣିର ଆବଶ୍ୟକତା ଅଛି ପୁରୁଣା ପ୍ରଯୋଜକମାନଙ୍କ। ଜୟ ଜଗନ୍ନାଥ। ଆଇ ଲଭ୍ ୟୁ ଯେମିତି ଗୋଟେ ଇତିହାସ ରଚିଥିଲା, ସେମିତି ଆଇ ଲଭ୍ ୟୁ 2 ଜରିଆରେ ଏବେ ପୁରା ମାର୍କେଟ୍ ଘାଣ୍ଟୁଛନ୍ତି ଯେ ଆଇ ଲଭ୍ ୟୁ 2 ଆସିବ ବୋଲି, ସେଇ ଜରିଆରେ କମ୍ବ୍ୟାକ୍ କରିବ ଚେଷ୍ଟା ଚାଲିଛି। ଚେଷ୍ଟା ଦେଖନ୍ତୁ, ମୋ ଦୁଇ ସାଇଡ଼୍ ଯେଉଁ ଅଛନ୍ତି କଟକିଆ ଭାଇ, ଆଙ୍କୁ କଥା କେହି ପାରିବେନି, ଏମାନେ ମାନେ କଥାରେ, ତେଣୁ ମୋ ବନ୍ଧୁ, ତେଣୁ ଆମେ ଆସୁଛୁ ମୋ ଜନ୍ମଦିନ ମାନେ ଶୁଭେଚ୍ଛା ଜଣାଇ ଆସୁଛନ୍ତି, ଆଉ ଦର୍ଶକମାନଙ୍କ ଭଲ ପାଇବା ଅଛି, ସେମିତି ଚିର ସବୁ ଅଛି। ଧନ୍ୟବାଦ। କ'ଣ କହିବେ? କ'ଣ ଆଉ କହିବି, ଏଇ ତ ଛୋଟବେଳୁ ଦେଖି ଦେଖି ଆସୁଛି, ଗୋଟେ ବାପା ବୟସର ମଣିଷ, ଆ ଭିତରେ ପାଖାପାଖି ଗୋଟେ 60 ବର୍ଷ ପାଖାପାଖି ହେଲାଣି, ତଥାପି 25 ବର୍ଷ ଭଳିଆ ଦେଖାଯାଉଛନ୍ତି, ତଥାପି ସବୁବେଳେ ଟୁଟୁ ଭାଇ ଟୁଟୁ ଭାଇ, ଯାହା ଯେତେ ଆମେ ଗୋଡ଼ ଖିଚାଇ କଲେ ବି ସେ ମାନେ ଯେତେ ଯାହା ଟଣା ଅଟଣା କଲେ ବି ଟୁଟୁ ଭାଇ ସବୁବେଳେ ହସୁଥାଏ, ହସୁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସବୁବେଳେ ସେ ଜୀବନ ତମାମ ଏମିତି ହସୁଥାନ୍ତୁ, ଯେମିତି ଏନ୍ଜୟ କରୁଛନ୍ତି ସେମିତି ଏନ୍ଜୟ କରିଥାନ୍ତୁ, ଆଜି ତାଙ୍କ ତାର ଜନ୍ମଦିନ, ତେଣୁ ଆମମାନେ ବହୁତ ଖୁସି, ଦୀର୍ଘାୟୁ ହେବେ ଏବଂ ନିଶ୍ଚିତ ଭାବରେ ଆଗକୁ ଯାହା ତାଙ୍କ ସ୍ୱପ୍ନ ଅଛି ତାକୁ ସାକାର କରିବେ। ସଦାବେଳେ ମୁଁ କହିଛି ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି, ତେଣୁ ସେମିତି ଫ୍ୟାମିଲି ଭଲ ପାଇବାର ଥିଲେ ମୁଁ ସେମିତି ଆଗକୁ ଯିବି, ଆଗକୁ ଫିଲ୍ମ ବନେଇବି। କୁନା ସାର୍ଙ୍କୁ ଗୋଟେ କଥା କହିବି ସାର୍, ଗୋଟେ ଛୁଟକୁଲାଟା ହଉ, ଜନ୍ମଦିନରେ ଆଜି ବନ୍ଧୁଙ୍କ ଜନ୍ମଦିନରେ ଆଜି ଆସିଛନ୍ତି। କରେକ୍ଟ, ନାଇଁ ନାଇଁ କହିଲୁ ସେ ପରା, ଦେଖନ୍ତୁ ଜନ୍ମଦିନ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ତ ଅନେକ ଠଗ ଅଛି। ନାଇଁ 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 ଶୁଣନ୍ତୁ, ଇଏ ଇଏ ଛୋଟ ପିଲା ଆପଣ ଦେଖୁଛନ୍ତି ସିନା, ଛୋଟ ସାପର ବିଷ ବେଶୀ ସମସ୍ତେ ଜାଣିଛନ୍ତି, ତେଣୁ ଇଏ ଯେଉଁ ପ୍ରକାର ସାପ ୟାର ବିଷଟା ଡେଫିନେଟଲି ଅଧିକା, ଜଣା ନ ପଡ଼ିପାରେ ହଠାତ୍ କିନା ଜଣା ନ ପଡ଼ିପାରେ, କିନ୍ତୁ ଚୋଟ ମାରିଲା ପରେ ଯେତେବେଳେ ରାତିରେ ଶୋଇଥିବେ ସେହି ଅବସ୍ଥାରେ ପ୍ରାଣ ଛାଡ଼ିଯିବ, ତେଣୁ ଇଏ ହେଉଛି ଭୟଙ୍କର ବିଷଧାରୀ ବ୍ୟକ୍ତିତ୍ୱ। ଆଉ ଭଲ ପାଇବାରେ ବଞ୍ଚିଛନ୍ତି, ସେ ବିଷଟି ଭଲ ପାଇବାର ବିଷ, ଇଏ ହଳାହଳ ବିଷ ନୁହେଁ ଯାହା ମଣିଷକୁ ମାରିଦେବ, ଇଏ ସଞ୍ଚରି ଯିବାର ବିଷ, ଭଲ ପାଇବା ସଞ୍ଚରି ଯିବାର ବିଷ, ତେଣୁ ମୁଁ ଗୋଟିଏ କଥା ଖାଲି କହିବି ପୁଣି ଥରେ, ଖୁବ୍ ଶୀଘ୍ର ତା ପ୍ରଯୋଜିତ ସିନେମା ତା'ର
मार्केट को आसु लोक पुणी भल पात पुणी थे हल मानक मैंने जो मैंने ओरिजिनल प्रयोजक थे से माने फेरिले ही ये कथा सब घटे तेणे मैंने आसवा समय मानक मैंने आसवे तेणु ओडिया दर्शक पुणी थे सेमती सिनेमा देखिए आशा विश्वास कहे जमी कुना भाई कहले कुना सर कहले फिल्म बनवाई मो डायरेक्टर सुधांशु साहू एवं मो स्क्रिप्ट चलिए आस मो कथा मो स्क्रिप्ट चलिए डायरेक्टर मोर अच्छा बहुत जल्दी शूटिंग आरंभ हो मु बारंबार कही फिल्म मोर बिजनेस मोर स्क्रिप्ट ओके ना फ्लोर जीवन गीत स्टारकास्ट कस्ट्यूम लोकेशन सब परफेक्ट है बहुत जल्दी शूटिंग जीवु भाई मोटा मु पचार थली कि हमरो बाघंकर आज जन्मदिन सर भी कहते हैं कि हाँ बाघंकर आज जन्मदिन कौन बा कहि सेमती से स्वीट 16 ही देखा सुन तो बाघ नहीं एक्चुअली नहीं मोर कौन अपन तो निजे को नहीं सुन तो सुन एक्चुअली नहीं मु जे फिल्म लाइन पसिली मो फिल्म ला अटैक मु केबे हार माननी मो सामने जे थाउ मु फिल्म को भल कर चाहे मु चाहे मो सामने जे फिल्म पके तो गरेबी ते मोर हो जी काम हो जी अटैक तेणु इंडस्ट्री लोक भल पाई मतलब डाकते टाइगर टाइगर डाकते मो कम कथ कहे मु टाइगर नुह मो कम कथ कहे टाइगर भाया मैंने नेक्स्ट सिनेमार ना अटैक भाई मैं कहे बर्तन आम स्क्रिप्ट कम चलचे आ स्क्रिप्ट अनुसार टाइटल दिज्व आ बहुत शीघ्र आम अनाउंसमेंट हो पूरा दशहरा पर अनाउंसमेंट आरंभ हो सिनेमा दर्शक बंधु एमती भल पाइबा दौ था मैंने टुटु भाई कि संजय नायक को एमती भल पाइबा दौ था आपण मन को भल पाइबा पाई कि एबे भी सी एमती स्वीट 16 ही अछंती शेषरे कोन कहबे दर्शक मन इति कहबी जेमती ब्रजराज मु प्रति विश्वास थिला सेम विश्वास रखथंतु मु कथा दउची ब्रजराज मूवीज एवं टीम भल फिल्म भेटि दबु आपण जेमती भल पाइबा दउथले से पाइबे सेमती एंटरटेनमेंट हेबे एटा 100% एंटरटेनमेंट गारंटी दउछ हमें आम टीम दउछ गारंटी धन्यवाद रही नमस्कार।